ବାପ ଯେତେବେଳେ କେତେବେଳେ କିସ ହବ କେହି କହିପାରିବେ। ରଣ ମରଣ ବରଷା ଆକୁ ନ କହିବ ପୁରୁଷ। ଯେତେବେଳେ ନାରୀମାନଙ୍କୁ ପଢ଼ିବାର ସୁଯୋଗ ଦିଆଯାଉନଥିଲା, ସ୍କୁଲରେ ସେମାନେ କେବେ ପଢ଼ି ପାରିନଥିଲେ। ମଣିଷରେ ଯେମିତି ଜନ୍ମ ଅଛି, ଭାଷାର ସେମିତି ଜନ୍ମ ଅଛି। ଭାଷା ମଧ୍ୟ ଧୀରେ ଜନ୍ମ ହୁଏ, ପାକଳ ହୁଏ, ବୁଢା ହୁଏ ଏବଂ ତାପରେ ମରେ। ହଁ, କାନ୍ଦଣା କିଛି କହିନି ଆଉ ଅଛି ନା ମନ୍ଦର ବାପ, କେତେ କାନ୍ଦଣା ଶିଖିଛି। ଭଉଣୀ ଭାଇ ଯିଏ ରାଗ ରୁଗେଇଲେ, ଦିନେ ତା ମନ୍ଦର ପଇଲା ସାନ ଭଣଜା ହେଇଛି, କହିଲା ମିଲିକି ଦେଖିନି ଖଟ ତଳେ ବନ ମାଳିକି ଦେଖି, ଚଇତା ଯାଇଛି ଗାଇକି ସାଧୁସି ଦୁନିଆ ଜଳ ଦଉଛି, ମାମୁଁ ଗୁଡ଼ ଧୁନ କାହିଁକି। ଯୋଉଠି ପୁଅ ପିଲାମାନେ ଡିବ୍ରି ଧରି 2 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯାଉଥିଲେ ରାତିରେ ସେଠି ପଢିବା ପାଇଁ, ସେଠି ସ୍ତ୍ରୀ ଲୋକମାନଙ୍କୁ ପାଠ ପଢିବାର ପ୍ରଶ୍ନ ହିଁ ଉଠୁନଥିଲା। 19 ଚଉରା 22 ପାଛ, ନୀତି ଗୁରୁବାର ମୁଁ ଯିଏ ଛୁଞ୍ଚ ଦେଇ ଛୁଞ୍ଚ ଚୌକା ଥାଉ, ମୁଁ ଡାକି ଯାଉଛି ଶବଦ ଥାଉ। ଝିଅ ଡାକିକି ଯାଉଛି, କାନ୍ଦିକି ଯାଉଛି ଝିଅ। ଆମର ଯୋଉ ଆଞ୍ଚଳିକ ଉପଭାଷା, ସେଇ ଶବ୍ଦ ଗୁଡାକ ଯେତେବେଳେ ଆମେ ସାହିତ୍ୟକୁ ଆଣିବା, ସେତେବେଳେ ସେଇଟା ଆମର ମୂଳ ସାହିତ୍ୟ ହବ, ମୂଳ ଭାଷା ହବ। 10 ଟଙ୍କା କଣ କରିବ, ମରିକି ଶୋଇଛି ମାରିଛି ଆଉ। ଆମେ ସ୍ୱାଧୀନତା ଆଗର କଥା ଯଦି ଭାବିବା, ସେତେବେଳକାର ଭାଷା, ଉତ୍ତରାଞ୍ଚଳର ଭାଷା, କି ବିଭବ ଭାଷାର ସେ ଲେଖା ହଉ, ଅଡିଓ ହଉ, ଭିଡ଼ିଓ ହଉ, କି ଜିନିଷ ସାହିତ୍ୟ ହେଇଛି ଆଉ କି ଜିନିଷ ସାହିତ୍ୟ ହେଇନାହିଁ। ମୋର ଧାରଣା କିଛି ସାହିତ୍ୟ ହେଇନାହିଁ।